ପୋଲିସ ଭରିବ 5 ଲକ୍ଷ କ୍ଷତିପୂରଣ। ବିନା ତଦନ୍ତରେ ମୃତ୍ୟୁ ଘୋଷଣା କରି ଅଡୁଆରେ ପୋଲିସ। ମୃତ ଯୁବକ ଫେରିବା ପରେ ପଦାରେ ପଡ଼ିଲା ପୋଲିସର ସତ୍ୟତା। ବର୍ତ୍ତମାନ ଅଭିଯୁକ୍ତ ଭାବରେ ଜେଲ ଯାଇଥିବା 2 ଜଣଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ। ଗତ 2016 ମସିହାରେ ପାଇକମାଲ ଥାନାରେ ମାଝିପାଲ୍ଲୀ ଗ୍ରାମର ମନୋରଞ୍ଜନ ଦଣ୍ଡସେନା ତାଙ୍କ ପୁଅ ଜିତ୍ ଦଣ୍ଡସେନା ନିଖୋଜ ଥିବାର ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ପାଇକମାଲ ପୋଲିସ ଥାନାରେ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗ ଅନୁଯାୟୀ ଜିତ୍ ଦଣ୍ଡସେନା ଦେହ ଅସୁସ୍ଥ ଯୋଗୁଁ ବରଗଡ଼ ଚିକିତ୍ସାଳୟକୁ ଯାଇଥିଲେ ଏବଂ ତାପରେ ଆଉ ଘରକୁ ଫେରିନଥିଲେ। ପରେ ପାଇକମାଲ ପୋଲିସ ବରଗଡ଼ ବିଶିପଡ଼ାର 2 ଜଣଙ୍କୁ ଏହି ସଂକ୍ରାନ୍ତରେ ଗିରଫ କରିବା ସହ ଜିତ୍ ଦଣ୍ଡସେନାଙ୍କ ମୃତ୍ୟୁ ମାମଲାରେ ଜେଲ୍ ପଠାଇଥିଲେ। ହେଲେ 19 ମାସ ପରେ ଜୁଲାଇ 2018ରେ କଲିକତାରୁ ଜିତ୍ ଦଣ୍ଡସେନା ଜୀବିତ ଥିବା ଖବର ପାଇ ଘର ଲୋକେ ଜିତ୍ଙ୍କୁ ଘରକୁ ଆଣିଥିବା ବେଳେ ପୋଲିସ ତଦନ୍ତର ସତ୍ୟାସତ ପଦାକୁ ଆସିଥିଲା। ସେନୁ ସେମାନେ ପଚାରୁ ଟେମ୍ପୁ ଥି ଆସିଲେ ମୋତେ ପିଟିଦେଲେ, ମୋର ମୁଣ୍ଡରେ ଲୁହା ଥି ମୁଁ ବେହୋସ ହେବୁନି। ତାପରେ ମୋତେ ଜିରା ନଦୀ ନେଇକରି ମୋତେ ପିଟିପୁଟା କରି ହେନ ମୋର ମୋବାଇଲ ଫୋବାଇଲ ପଇସା ପୁଇସି ସବୁ ଲୁଟି ଲୁଟା କରି ହେନ ଛାଡ଼ିକରି ପଲେଇ ଯାଇଥିଲୁ। ତାପରେ ମୋର ମାଇଣ୍ଡ ଟିକେ ଠିକ ନେଇଥିଲି, ପିଟିପୁଟା ଦେଇଥିଲି ମୁଣ୍ଡେ ବେଲେ ମୋର ୟାଦାସ ଟିକେ ଠିକ ନେଇଥିଲି ବେଲେ ମୁଁ ଇଆଡ଼େ ପଲେଇ ଯାଇଥିଲି। ଏନ୍ତା ସୋର ଆସିଲା 2 ବରଷ ପରେ ବେଲେ ଫୋନ କରିନି ଆସିନି ହେଲା ପୋଲିସ ବେଲେ ବିନା ଏଭିଡେନ୍ସରେ ମର୍ଡର କେସ୍ ଠୁକିଛନ୍ ବେଲେ ମୋତେ ମୋର କ୍ଷତିପୂରଣ ଦିଅ ହବ। ପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ପୋଲିସର ଏହି ଖାମଖିଆଲି ମନୋଭାବ ଓ ତଦନ୍ତ ଉପରେ ପ୍ରଶ୍ନ ଉଠାଯିବା ସହ ହ୍ୟୁମାନ ରାଇଟ କମିଶନ ତରଫରୁ ମଧ୍ୟ ଯାଞ୍ଚ ପାଇଁ ଆବେଦନ କରାଯାଇଥିଲା। ପରେ ଅଭିଯୁକ୍ତ ଭାବରେ ଜେଲ୍ ପଠାଯାଇଥିବା 2 ଅଭିଯୁକ୍ତ ହଲୁ ଗୁର୍ଲା ଓ ରାଘବ ନାୟକଙ୍କୁ ଜେଲ୍ରୁ ମୁକ୍ତ କରାଯାଇଥିବା ବେଳେ ବର୍ତ୍ତମାନ ଉଭୟଙ୍କୁ କ୍ଷତିପୂରଣ ହିସାବରେ 5 ଲକ୍ଷ ଟଙ୍କା ଦେବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ହୋଇଛି। 2 ଦିନ ଖୋଜିଲୁ, 3 ଦିନ ଖୋଜିଲୁ, 3 ଦିନ ପରେ ତାପରେ ପାଇମାଲ ଥାନାରେ ଏଫଆଇଆର ଦେଇଥିଲି। ଅର୍ଣ୍ଣ ଆଇଆଇସି ବୋଲି ଥିଲେ, ତାର ଏଫଆଇଆର ଦେଲି, ତାପରେ ପଳେଇଲି। ତାପରେ 3 ଦିନ ଗଲା ଗଲି ଯେ ଫେର ନି ଶୁଣିଲେ, ତାପରେ 16 ତାରିଖ କେସ୍ କରିଦେଲି। ତାପରେ ଏଫଆଇଆର କେସ୍ 25 ତାରିଖ ବନାଲେ ଆଉ ଦେଖିଲେ ଖୋଜାନୁରା ଦେଖିଲେ କେହି ନି ଖୋଜିଲେ, ସେମାନେ କିଛି ଆମକୁ ଖୋଜାନୁରା ଭଳିଆ ନି ଲାଗଲା, ଏନ୍ ଖୋଜିଲେ। ତାପରେ ବରଗଡ଼ ଗୋଟେ ଡାକି ଆଇଲେ ଆମକେ, ଚାଲ ବରଗଡ଼ ନିକେ ଚାଲ ଜିରା ନଦୀନିକେ, ତମ ଛୁଆକେ ମାରିକିରି ଫେକି ଦେଇଛନ୍ ବୋଲିକରି କହିଲେ। କଲୁ ବୋଲେ ଖୁଜାନୁରା ଫଲସରେ ଖୁଜାନୁରା କଲେ ଗୋଟେ ଜେସିବି ଆଣିକି ଛଅ ଛଅ ମାରିକି ଫେକିଛନ୍ ବୋଲି ତା କିଛି ନି ମିଳିଲା, ପଚାରାଲୁ ବି ନି କହିଲା, କିଛି ନି କହିଲେ ଜେସିବି ଆପଣ। ବର୍ତ୍ତମାନ ଚର୍ଚ୍ଚାରେ ପୋଲିସର ତଦନ୍ତ। ପୋଲିସ ଉପରେ ବିଶ୍ୱାସକୁ ନେଇ ଲୋକଙ୍କ ମନରେ ଚର୍ଚ୍ଚା ଜୋର ଧରିବା ସହ ସରକାରଙ୍କୁ ଏପରି କେସ୍ ପ୍ରତି ଧ୍ୟାନ ଦେବା ପାଇଁ ଦାବି ହେଉଛି। ପାଇକମାଲରୁ ନିରଞ୍ଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।